Come in, sir. Yes, come in. Sir, open the door. ମୋଟାମୋଟି ସହରରେ ଏଭଳି ମାତ୍ରାରେ କ୍ରାଇମ୍ ବଢ଼ିବାରେ ଲାଗିଛି, ଏହାକୁ ଅଟକାଇବା ପାଇଁ କେହି ବି ନାହାନ୍ତି। ଏହାକୁ ଅଟକାଇବା ଲାଗି ଜଣେ ଅଛି। କିଏ ସେ? ତାହା ଖିଚିଲା ପରି ତା ଦୌଡ଼ିବାର ବେଗ ଚିତାଠୁ ବି ଦ୍ରୁତ। ତୋର ଚାକିରି ନେଇ ଏତେ ଗର୍ବ? ଚାକିରି ରହିଲେ ହେଲା, ଆମ ହାତ ଛାଡ଼, ମୁଁ ଯାଇପାରିବି ନିଜେ। ଓକେ, ନେକ୍ସଟ୍ ଟାଇମ୍ କ୍ୟାରିୟର୍ ଡ୍ୟୁଟି।